ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ରାସନ କାର୍ଡ ସମ୍ବନ୍ଧରେ। ରାସନ କାର୍ଡ ସମ୍ବନ୍ଧରେ ସରକାରଙ୍କର ବଡ଼ ଘୋଷଣା କ'ଣ ରହିଛି, କେଉଁମାନଙ୍କର ରାସନ କାର୍ଡ ସମ୍ପୂର୍ଣ୍ଣ କଟିବାକୁ ଯାଉଛି, କେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ରାସନ କାର୍ଡ ନୂଆ ଆପ୍ଲାଇ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ରାସନ କାର୍ଡ ବାବଦକୁ ସରକାରଙ୍କର ନୂଆ ନିୟମ କ'ଣ ରହିଛି, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କ ଲାଗି ମୋର ଏହି ଛୋଟିଆ ପରିଶ୍ରମ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, 2013 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ବଳରେ ଭାରତର ଗରିବ ଶ୍ରେଣୀର ଲୋକମାନଙ୍କୁ ଅଳ୍ପ ମୂଲ୍ୟରେ ରାସନ କାର୍ଡ ମାଧ୍ୟମରେ ଖାଦ୍ୟ ଯୋଗାଇ ଦିଆଗଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 3 କୋଟି ଲୋକ ଓଡ଼ିଶାରୁ ଏହି ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ପାଖାପାଖି 25 ଲକ୍ଷ ଅଯୋଗ୍ୟ ଲୋକ ଏହି ଯୋଜନାରୁ ଫାଇଦା ମଧ୍ୟ ଉଠାଉଛନ୍ତି। ସେମାନଙ୍କୁ ରାସନ କାର୍ଡରୁ ହଟାଇବା ପାଇଁ ସରକାର ନୂଆ ନିୟମ ମଧ୍ୟ ଆଣୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁମାନେ ପାଇବେ ରାସନ କାର୍ଡ ସୁବିଧା। ଯେଉଁ ଲୋକମାନେ ଗରିବ ଶ୍ରେଣୀର ଅଟନ୍ତି, ଦିନ ମଜୁରିଆ ଅଟନ୍ତି, କୃଷକ ଅଟନ୍ତି, ଯେଉଁମାନଙ୍କର ବିପିଏଲ୍ କାର୍ଡ ରହିଛି, ସେହି ବ୍ୟକ୍ତିମାନେ ଏହି ସୁବିଧା ପାଇବାକୁ ଯାଉଅଛନ୍ତି। ତାପରେ ଜାଣିବା କେଉଁ ବ୍ୟକ୍ତିମାନେ ଏହି ଯୋଜନାର ସୁବିଧା ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଧନୀ ଶ୍ରେଣୀର ଅଟନ୍ତି, ସରକାରୀ ଚାକିରିଆ ଥିବେ କିମ୍ବା ସେମାନଙ୍କର କୋଠା ଘର ରହିଥିବ କିମ୍ବା ଚାରି ଚକିଆ ଯାନ ଥିବ, ସେମାନେ ଏହି ଯୋଜନା ପାଇବା ପାଇଁ ଜମାରୁ ଯୋଗ୍ୟ ବିବେଚିତ ନୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ମଧ୍ୟରୁ ଗୋଟିଏ ବି ଯଦି ଆପଣଙ୍କ ନିକଟରେ ରହିଛି, ତାହେଲେ ଆପଣ ଏହି ସୁବିଧା ପାଇବା ପାଇଁ ଅଯୋଗ୍ୟ ବିବେଚିତ ଅଟନ୍ତି। ତେଣୁ ବେଳ ଥାଉ ଥାଉ ସତର୍କ ହୁଅନ୍ତୁ, କାରଣ ସରକାରୀ ସ୍ତରରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି। ଯେଉଁ ସବୁ ବ୍ୟକ୍ତିଙ୍କ ନିକଟରେ ଏହି ସବୁ ସୁବିଧା ନାହିଁ, ସେମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ତେଣୁ ଆପଣ ଚିନ୍ତାମୁକ୍ତ ରୁହନ୍ତୁ, କାରଣ ଆପଣଙ୍କର ରେସନ କାର୍ଡ କଟିବ ନାହିଁ। ତାପରେ ଜାଣିବା ରେସନ କାର୍ଡ ନୂଆ ଆପ୍ଲାଇ କେବେଠାରୁ ଆରମ୍ଭ ହେଉଛି। ତ ଦର୍ଶକ ବନ୍ଧୁ, ପାଖାପାଖି ଏକ ବର୍ଷ କିମ୍ବା ତାଠାରୁ ବେଶୀ ସମୟ ହେବ ରାସନ କାର୍ଡ ଆପ୍ଲାଇ ବନ୍ଦ ହୋଇକି ଥିଲା। ତାକୁ ବର୍ତ୍ତମାନ ନୂତନ ସରକାର ଆଉ ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା ଅଗଷ୍ଟ ମାସରୁ ଆପଣ ନୂଆ ରାସନ କାର୍ଡ ପାଇଁ ଆପ୍ଲାଇ କରିପାରିବେ। ଯେଉଁ ବ୍ୟକ୍ତିମାନଙ୍କର ମଧ୍ୟ ରାସନ କାର୍ଡରେ ନାଁ ଯୋଡ଼ିବାର ଅଛି, ଆପଣମାନେ ମଧ୍ୟ ଅଗଷ୍ଟ ମାସରୁ ଏଥିରେ ଯୋଡ଼ି ପାରିବେ। ଏଥିପାଇଁ ଆପଣ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ ଯିବା ପାଇଁ ପଡ଼ିବ। ତାପରେ ଜାଣିବା ନୂତନ ରାସନ କାର୍ଡ ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ହେବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂତନ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆଧାର card, voter card, passport photo, BPL card, bank ପାସବୁକ୍ଟିଏ ready ରଖିଥାନ୍ତୁ। ଏହା ସହିତ ମୋବାଇଲ ନମ୍ବରଟିଏ ମଧ୍ୟ ନିହାତି ଆବଶ୍ୟକ। ତେଣୁ ମୁଁ କହିଥିବା ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ରେଡି ରଖିଥାନ୍ତୁ, ଯେମିତି ଆପ୍ଲାଇ ସମୟରେ କୌଣସି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଏହି ରାସନ କାର୍ଡ ବାବଦରେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏହିପରି ସରକାରୀ ଖବର ସବୁବେଳେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।